ଆପଣଙ୍କ କୁକୁଡ଼ା ଫାର୍ମରେ ଦୁର୍ଗନ୍ଧ ଓ ରୋଗର ସମସ୍ୟା ହେଉଛି କି? ତାହେଲେ ଫାର୍ମ ସଫା କରିବା ସମୟରେ ଏହି 4ଟି ପଦକ୍ଷେପ ନିଶ୍ଚୟ ନିଅନ୍ତୁ। 1. ଭଲ ଭାବରେ ସଫା କରନ୍ତୁ। ପ୍ରଥମେ ଫାର୍ମରୁ ପୁରୁଣା ଲିଟର, ମଳ ଓ ଅଳିଆ ସମ୍ପୂର୍ଣ୍ଣ ବାହାର କରନ୍ତୁ। ତାପରେ ପାଣି ଓ ଡିଟର୍ଜେଣ୍ଟ ବ୍ୟବହାର କରି ଚଟାଣକୁ ଭଲ ଭାବରେ ଧୋଇ ସଫା କରନ୍ତୁ। 2. ଜୀବାଣୁନାଶ କରନ୍ତୁ। ଫାର୍ମ ସଫା ହେବା ପରେ କୁକୁଡ଼ା ଫାର୍ମ ପାଇଁ ଅନୁମୋଦିତ ଜୀବାଣୁନାଶକ ନିର୍ଦ୍ଦେଶ ଅନୁସାରେ ସ୍ପ୍ରେ କରନ୍ତୁ। ଫର୍ମାଲିନ୍ର ବ୍ୟବହାର କେବଳ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଓ ଦକ୍ଷ ବ୍ୟକ୍ତିଙ୍କ ନିରୀକ୍ଷଣରେ କରନ୍ତୁ। ଏହାର ଗ୍ୟାସ୍ ମଣିଷ ଓ ପକ୍ଷୀ ପାଇଁ ବିପଦଜନକ। ଫାର୍ମକୁ ଶୁଖିଲା ରଖନ୍ତୁ। ଫାର୍ମକୁ ଭଲ ଭାବରେ ଶୁଖାନ୍ତୁ ଏବଂ ଭିତରେ ପର୍ଯ୍ୟାପ୍ତ ବାୟୁ ଚଳାଚଳ ରଖନ୍ତୁ। ଜୀବାଣୁନାଶକର ଗନ୍ଧ ଓ କ୍ଷତିକାରକ ବାଷ୍ପ ସମ୍ପୂର୍ଣ୍ଣ ଦୂର ହେବା ପରେ ହିଁ କୁକୁଡ଼ା ଆଣନ୍ତୁ। 4. ଚୂନ ବ୍ୟବହାର କରନ୍ତୁ। ଚଟାଣ ସମ୍ପୂର୍ଣ୍ଣ ଶୁଖିଯିବା ପରେ ଫାର୍ମର ସ୍ୱଚ୍ଛତା ଓ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ଉପଯୁକ୍ତ ଚୂନ ବ୍ୟବହାର କରନ୍ତୁ। ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।